ସବୁ ବାପାଙ୍କ ଭାଗ୍ୟରେ ଝିଅ ନଥାଏ। ଆମେ ସମସ୍ତେ ପଢ଼ିଛେ ରାମାୟଣ। ସେହି ରାମାୟଣରୁ ରାଜା ଦଶରଥଙ୍କ ଦୁନିଆ ପାଇଁ ବାପାଙ୍କର ଉପଦେଶଟି କହୁଛି। ରାଜା ଦଶରଥ ଯେତେବେଳେ ନିଜର 4 ପୁଅଙ୍କ ସହିତ ବରଯାତ୍ରୀ ନେଇ ରାଜା ଜନକଙ୍କ ଦ୍ୱାରରେ ପହଞ୍ଚିଲେ, ରାଜା ଜନକ ସମ୍ମାନପୂର୍ବକ ବରଯାତ୍ରୀ ସ୍ୱାଗତ କରିଥିଲେ। ତାପରେ ରାଜା ଦଶରଥ ସମସ୍ତଙ୍କ ଆଗକୁ ଯାଇ ଜନକ ପାଦ ଛୁଇଁ ପ୍ରଣାମ ନେଇଥିଲେ। ଚମକି ଯାଇ ଜନକ ରାଜା ଦଶରଥଙ୍କ ହାତ ଧରି କହିଲେ, ମହାରାଜ, ଆପଣ ତ ବଡ଼ ହେବେ, ବରପକ୍ଷ ଲୋକ, ଏମିତି ଭୁଲ କାହିଁକି କଲେ? ଜନକ କଥା ଶୁଣି ରାଜା ଦଶରଥ ଖୁବ୍ ସୁନ୍ଦର କଥାଟିଏ କହିଥିଲେ। ମହାରାଜ, ଆପଣ ଦାତା ଅଟନ୍ତି, କନ୍ୟା ଦାନ କରୁଛନ୍ତି। ମୁଁ ତ ଗ୍ରହିତା, ଆପଣ କନ୍ୟାକୁ ନେବାକୁ ଆସିଛି। ଏବେ ଆପଣ କୁହନ୍ତୁ ନା, ଦାତା ଏବଂ ଗ୍ରହିତା ମଧ୍ୟ କିଏ ବଡ଼ ଅଟେ? ଏହା ଶୁଣି ରାଜା ଜନକଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା। ଭାଗ୍ୟବାନ ସେ ଅଟେ ଯାହା ଘରେ ଝିଅ ଅଛନ୍ତି। ସବୁ କନ୍ୟାଙ୍କ ଭାଗ୍ୟରେ ପିତା ମିଳିନଥାନ୍ତି, କିନ୍ତୁ ସବୁ ବାପାଙ୍କ ଭାଗ୍ୟରେ ଝିଅ। ଏହି ସୁନ୍ଦର କଥାଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।